ଟଳିଲେ ଦୁଇ ମାଓବାଦୀ। ଚିତ୍ରକୁଣ୍ଡା ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷାକର୍ମୀ ଏବଂ ନକ୍ସଲ ମଧ୍ୟରେ ଗୁଳି ବିନିମୟ। ଦୀର୍ଘ ଦୁଇ ଘଣ୍ଟା ଗୁଳି ବିନିମୟ ପରେ ଟଳିଲେ ଦୁଇ ନକ୍ସଲ। ଦୁଇ ମୃତ ନକ୍ସଲ ମଧ୍ୟରେ ଜଣେ ହାର୍ଡକୋର ମାଓବାଦୀ ଥିବାର ସୂଚନା ମିଳିଛି। ସେହିପରି ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଜଲମାମୁଡ଼ି ପଞ୍ଚାୟତ ସ୍ଥିତ ସିଙ୍ଗାରମ ଜଙ୍ଗଲରେ ଏହି ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ଏବେ ବି ସର୍ଚ୍ଚ ଅପରେସନ୍ ଜାରି ରହିଛି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ମାଲକାନଗିରିରୁ ଆମ ପ୍ରତିନିଧି ବିକ୍ରମ ସ୍ୱାଇଁ। ବିକ୍ରମ, ଯାହା ସୂଚନା ଆସି ପହଞ୍ଚିଛି, ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷାକର୍ମୀ ନକ୍ସଲ ମଧ୍ୟରେ ଗୁଳି ବିନିମୟରେ ଦୁଇ ନକ୍ସଲଙ୍କ ମୃତ୍ୟୁ ହୋଇଛି, ତେବେ ଅଧିକ ଅପଡେଟ୍ କ'ଣ ଆସୁଛି? ଅନ୍ୟ ଦେଖନ୍ତୁ, ଯଦି ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଦିନକୁ ଦିନ ମାଓଗଡ ଭୁଶୁଡ଼ିବାରେ ଲାଗିଛି। ଯଦି କହିବା ଗତକାଲି ରାତିଠୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା। ଆନ୍ଧ୍ର ଗ୍ରେହାଉଣ୍ଡ, ଏସ୍ଓଜି, ଡିଭିଏଫ୍ଙ୍କ ମିଳିତ ସହଯୋଗରେ ଯେତେବେଳେ ଗାଜଲମାମୁଡ଼ି ଅଞ୍ଚଳକୁ ଛାନଭିନ କରାଯାଉଥିଲା, ସେହି ସମୟରେ ଅତର୍କିତ ଭାବରେ ମାଓବାଦୀ ପୋଲିସ ବାହିନୀ ଉପରକୁ ଗୁଳି ବର୍ଷଣ କରିଥିଲେ। ତାର ଜବାବ କାରବାଇରେ ପୋଲିସ ମଧ୍ୟ ଗୁଳି ବିନିମୟ କରିଥିଲା, ଯାହାଫଳରେ କି ଦୁଇ ଜଣ ନକ୍ସଲ ଟଳି ପଡ଼ିଥିଲେ। ତେବେ ବିକ୍ରମ, ଆଉ କେତେ ମାଓବାଦୀ ସେଠାରେ ଲୁଚି ରହିଛନ୍ତି? କାହିଁକି ନା ବର୍ତ୍ତମାନ ସୁଦ୍ଧା ଚିତ୍ରକୋଣ୍ଡା ସ୍ୱାଭିମାନ ଯୋଉ ସୁରକ୍ଷା କର୍ମୀ ରହିଛନ୍ତି, ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ତେବେ କେତେ ମାଓବାଦୀ ଥିଲେ କ'ଣ କିଛି ସୂଚନା ମିଳିପାରିଛି କି? ସେମିତି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଗୁଳି ବିନିମୟ ଜାରି ରହିଛି, ଯାହା ସୂଚନା ମିଳୁଛି। ଆଉ କୁମ୍ବିଂ ଅପରେସନ ବି ଜୋରଦାର କରାଯାଇଛି। ଯଦି କହିବା ବିଏସ୍ଏଫ୍ ବାହିନୀ ମଧ୍ୟ ବିଏସ୍ଏଫ୍ ବାହିନୀଙ୍କ ବେକଅପ୍ରେ ଆନ୍ଧ୍ର ଗ୍ରେହାଉଣ୍ଡ, ଡିଭିଏଫ୍, ଏସ୍ଓଜି ମିଳିତ ଯୋଉ କୁମ୍ବିଂ ଅପରେସନ ଚାଲିଥିଲା, ସେ ସମୟରେ ଯୋଉ କୌଣସି ଗୋଟେ ମାଓ କ୍ୟାମ୍ପ ଥିବାର ସେ ସୂଚନା ମିଳିଥିଲା, ସେଥିପାଇଁ ସେଠି କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା। ଯେତେବେଳେ ମାଓ କ୍ୟାମ୍ପର ପାଖାପାଖି ପୋଲିସ ବାହିନୀ ପହଞ୍ଚାଇଥିଲେ, ନକ୍ସଲ ଅତର୍କିତ ଆକ୍ରମଣ କରିବା ଫଳରେ ଦୁଇ ଜଣ ମାଓବାଦୀ ତଳି ପଡ଼ିଛନ୍ତି। ତାହାର ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳୁନି, ଯାହା ସୂଚନା ମିଳୁଛି ଯେ ବହୁ ପରିମାଣର ମାଓ ସାମଗ୍ରୀ ଜବତ ହେବା ସହ ଦୁଇଟି ଅତ୍ୟାଧୁନିକ ବନ୍ଧୁକ ମଧ୍ୟ ଜବତ ହେଇଛି। ତେବେ ବିକ୍ରମ, ଯେଉଁ ଦୁଇ ମାଓବାଦୀଙ୍କ ମୃତ୍ୟୁ ଘଟିଛି, ସେଥିମଧ୍ୟରୁ ଜଣେ ହାର୍ଡକୋର ମାଓବାଦୀ ମଧ୍ୟ ଥିଲେ, ତେବେ ସେମାନଙ୍କର କିଛି ପରିଚୟ ମିଳିପାରିଛି କି? କିଏ ତାଙ୍କ ଭିତରୁ ମୃତ୍ୟୁବରଣ କରିଛି? ସେମିତି କିଛି ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରିନି। ଯେତେବେଳେ ପୋଲିସ ବାହିନୀ ଫେରି ଆସିବେ, ଏସ୍ପି ଏ ବିଷୟରେ ପ୍ରେସ୍ ମିଟ୍ ଦେବେ, ତ ବର୍ତ୍ତମାନ ସୁଦ୍ଧା କୌଣସି ପରିଚୟ ମିଳିପାରି ନାହିଁ। ନିଶ୍ଚିତ ଭାବେ ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ଟଳିଲେ ଦୁଇ ମାଓବାଦୀ, ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷାକର୍ମୀ ଏବଂ ନକ୍ସଲ ମଧ୍ୟରେ ଗୁଳି ବିନିମୟ ମିଳେ ଦୁଇ ନକ୍ସଲଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି।